ନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ। ନ୍ୟୁ ପ୍ରୋଜେକ୍ଟରେ ଆପଣମାନଙ୍କୁ ଏଠି ପାଇବାକୁ ପଡ଼ିବ କେତେ ସାଇଜ୍ରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆପଣମାନେ ଫେସବୁକ୍ ହେଉ, ଆପଣମାନଙ୍କ ଇନଷ୍ଟାଗ୍ରାମ ହେଉ, ଆପଣ ଯେକୌଣସି ପ୍ଲାଟଫର୍ମରେ ଆପଣମାନେ ଭିଡ଼ିଓ ମାନେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସେସବୁ ସାଇଜ୍ ଗୁଡ଼ାକ ଏଠି ଅଛି। ସେ ସାଇଜ୍ ଗୁଡ଼ାକ ଏଠି ସବୁ ବିଭିନ୍ନ ପ୍ରକାର ଅଛି। ତ ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ କିଭଳି ଏଡ଼ିଟିଂ କରିବେ କାଇନ୍ ମାଷ୍ଟରରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଏଠି ଅଛି ଏମିତି ସବୁ କିଛି ଅଛି। ଡିସପ୍ଲେ ମୋଡ଼ ଅଛି, ବିଭିନ୍ନ ପ୍ରକାର ଫଟୋ ଡ୍ୟୁରେସନ୍ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ ଏଠି ଆପଣମାନେ 16.9ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଇ ରେଟିଓରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠି ନେକ୍ସଟ ଅଛି। ନେକ୍ସଟରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଏଠି ପଳେଇ ଆସିଲା। ତାପରେ ପଳେଇ ଆସିବ, ଆପଣମାନେ ମୁଁ ଫଟୋ ଦେଇକି ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରିବି। ତ ଦେଖନ୍ତୁ, ପିକ୍ସେଲ୍ ଲ୍ୟାବ୍ ମୁଁ କ୍ଲିକ୍ କରୁଛି। ଏଠି ଲେଖା ହେଇଛି ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ କ'ଣ କରାଯିବ? ତାପରେ ମୁଁ ଗୋଟେ ଏଠି ଫଟୋକୁ କ୍ଲିକ୍ କରିଦେଉଛି। ଫଟୋ କ୍ଲିକ୍ କରିସାରିଲା ପରେ ୟାକୁ କଟ୍ କରିଦେଉଛି। କଟ୍ କଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ସବୁ ଲେଖା ହେଇଛି। ମୁଁ ଆଗ ଫାଷ୍ଟ ଲେୟରରେ ମୁଁ ଆପଣମାନଙ୍କୁ କ୍ଲିକ୍ କରି ଦେଖାଉଛି। ଏ ସରି, ଲେୟରରେ, ହଁ, ଲେୟରରେ ମିଡ଼ିଆ ଲେଖା ହେଇଛି। ଏଠି ଆପଣମାନେ ମିଡ଼ିଆରେ କ୍ଲିକ୍ କରିଦେବେ। ମିଡ଼ିଆରେ କ୍ଲିକ୍ କରିସାରିଲା ପରେ ଆପଣମାନେ ବି ମଧ୍ୟ ଅଲଗା ଫଟୋ ପୁଣି ଆଉ ଥରେ ରି ଫଟୋ ମାନେ ଦେଇପାରିବେ। ତାପରେ ଏମିତି ସବୁ ଫଟୋ ଦେଇପାରିବେ। ତାପରେ ଫଟୋ ଟିକେ ମାନେ ଆଟ୍ରାକ୍ଟିଭ୍ ହେବ, ମାନେ ବହୁତ ଷ୍ଟାଇଲିଶ୍ ହେବ, ସେଇ ଅନୁସାରେ ଆପଣମାନେ କରିପାରିବେ। କଟିଂ ବି ମଧ୍ୟ ଏଇଭଳି କରିପାରିବେ। ତ ଏଇଭଳି କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଏଠି ବିଭିନ୍ନ ପ୍ରକାର ଷ୍ଟାଇଲିଶ୍ ମଧ୍ୟ କଟିଂ ଅଛି। ଆପଣମାନେ ଯେଉଁ ଷ୍ଟାଇଲ୍ରେ ଆପଣ କରିବେ, ସେଇ ଅନୁସାରେ ଆପଣମାନଙ୍କର ଅଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏମିତି କରୁଛି, ହେଲା କି? ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏମିତି କରିସାରିଲା ପରେ କ'ଣ ହେବ? ମୁଁ ଖାଲି ଆପଣମାନଙ୍କୁ ଖାଲି ଗୋଟେ ଜଣାଇ ଦେବା ପାଇଁ ଚାହୁଁଛି ଆପଣମାନେ କେମିତି କରିବେ ବୋଲି। ଦେଖନ୍ତୁ, ଏଇ ଫଟୋ ମଧ୍ୟ ବି ଆନିମେସନ୍ କରିହେବ। ଏଇଭଳି ମାନେ ବବଲିଂ ହେଇପାରିବ। ଅଛି, ଆପଣଙ୍କ ଚଏସ୍ ଅନୁସାରେ ଆପଣ କରିପାରିବେ। ମୁଁ ଏଇଟା ଖାଲି ଆପଣମାନଙ୍କୁ ଦେଖିବା ପାଇଁ କହୁଛି। ଦେଖନ୍ତୁ, ଏଇଭଳି ମଧ୍ୟ ହେଇପାରିବ, ହେଲା। ତାପରେ ଏଇଟା କରିସାରିଲା ପରେ ଆପଣ ଲେୟରକୁ ମୁଁ ପଳେଇଗଲି। ଇଫେକ୍ଟ ମିଡ଼ିଆ ଅଛି। ଇଫେକ୍ଟ ମିଡ଼ିଆ ପରେ ବେସିକ୍ ଇଫେକ୍ଟ ଲେଖା ହେଇଛି। ଏଠି ଆପଣ ବ୍ଲର୍ କରିପାରିବେ। ଆପଣମାନେ ସବୁ ବିଭିନ୍ନ ପ୍ରକାର ଅଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣମାନେ ବ୍ଲର୍ କରିପାରିବେ। ମୁଁ ବର୍ତ୍ତମାନ ବ୍ଲର୍ ତ କରିବିନି, ଆପଣମାନଙ୍କୁ ଏଇଟା ଡିଲିଟ୍ କରିଦେଉଛି। ଆପଣମାନଙ୍କୁ ଦେଖନ୍ତୁ, ତାପରେ ଷ୍ଟିକର୍ ପଳେଇ ଆସିଲା। ଷ୍ଟିକର୍ରେ କ'ଣ କରିବେ ଆପଣ? ଷ୍ଟିକର୍, କାର୍ଟୁନ୍ ଷ୍ଟିକର୍ ହଉ, କାର୍ଟୁନ୍ ଷ୍ଟିକର୍ର ବିଭିନ୍ନ ପ୍ରକାର ଅଛି। କାନ୍ଦିବା, ହସିବା, ସବୁ ବିଭିନ୍ନ ପ୍ରକାର ଅଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ କରିବେ। ତ ଦେଖନ୍ତୁ, ମୁଁ କାର୍ଟୁନ୍ ଷ୍ଟିକର୍ ଦେଇଦେଲି ଏଠି। ଆଉ ତାପରେ ପଳେଇ ଆସିବି କ'ଣ? ତାପରେ ପଳେଇ ଆସିବି ଟେକ୍ସଟ। ଟେକ୍ସଟରେ ଆପଣମାନେ ଲେଖିକି ଆପଣମାନେ ଯାହା ବି ଲେଖିବେ ଆପଣଙ୍କ ଚଏସ୍ ଅନୁସାରେ। ଧନ୍ୟ ମୁଁ ଲେଖିଦେଉଛି, ଲେଖିଦେଉଛି। ଦେଖନ୍ତୁ, ମାନେ ଦେଖନ୍ତୁ, Happy New Year, Happy New Year 2000 କେତେ? 2022, 2022 ମୁଁ ଲେଖିଦେଲି। ଲେଖି ସାରିଲା ପରେ ଆପଣମାନେ ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପଳେଇ ଆସିଲା। ତାପରେ କ'ଣ କରିବେ ଦେଖନ୍ତୁ। କ୍ଲିକ୍ କରି ମୁଁ ଟିକେ ଛୋଟ କରିଦେଉଛି। ଇଏ ପଳେଇ ଆସିଲା। ରୁହନ୍ତୁ। ତାପରେ ପଳେଇ ଆସିଲା। ପଳେଇ ଆସିଲା, ଟିକେ ୟାକୁ ଆଗକୁ ଦେଇଦେବା। ଆଗକୁ ଦେଇସାରିଲେ ୟାକୁ ଟିକେ ବଡ଼ କରିଦେବା। ବଡ଼ କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ବଡ଼ କରିଦେଲି। ତାପରେ କଟ୍ କରିଦେଲି। ଇଏ ବଡ଼ ହେଇଗଲା। ଟିକେ ଭଲ ଦିଶିବା ପାଇଁ ମୁଁ ଟିକେ ବଡ଼ କରିଦେଲି। ତାପରେ ଆଉ ଗୋଟେ କଥା କହିବି ଆପଣମାନଙ୍କୁ। ଏହାର ଯେଉଁ ଆନିମେସନ୍, ଆନିମେସନ୍ ଫାଷ୍ଟରେ ଆପଣ କେମିତି କରିବେ? ଫାଷ୍ଟ ଆପଣଙ୍କ ଚଏସ୍ ଅନୁସାରେ କରିବେ। ମୁଁ ମୋର କରିଦେଉଛି। ମୁଁ ଏଇଭଳି ଦେଲି। ତାପରେ ଆପଣମାନେ ଆନିମେସନ୍ ଲାଷ୍ଟ, ଆପଣମାନେ ଫାଷ୍ଟ ଆଣ୍ଡ ଲାଷ୍ଟ ଅଛି ଆନିମେସନ୍। ମୁଁ ଆଉଟ୍ରେ କ'ଣ କଲି? ଆଉଟ୍ରେ କରିଦେଲି। ତାପରେ ସେଇଭଳି ଆପଣମାନଙ୍କୁ ସେଇଭଳି ଫଟୋ ବି ମଧ୍ୟ ଏଇଭଳି କରିପାରିବେ। ତ ଏଇଟା ଆନିମେସନ୍ ଲେଖାଯାଇଛି, ଇନ୍ ଲେଖା ହେଇଛି, ଓଭରଅଲ୍ ଲେଖା ହେଇଛି, ଆଉଟ୍ ଲେଖା ହେଇଛି। ଆପଣମାନେ ଆପଣଙ୍କ ଚଏସ୍ ଅନୁସାରେ କରିପାରିବେ। ଏଠି କଟ୍ ମଧ୍ୟ ଅଛି, କ୍ରପ୍ କରିପାରିବେ। ଆପଣମାନେ କଲର୍ ଚେଞ୍ଜ କରିପାରିବେ। ଏଠି ମଧ୍ୟ କଲର୍ ଚେଞ୍ଜ ମୁଁ କରିକି ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, କଲର୍ ଚେଞ୍ଜ ମୁଁ ଏଠି କରିଥିଲି, ହ୍ୱାଇଟ୍ ହେଇଗଲା। ଆପଣ ଚଏସ୍ ଅନୁସାରେ ଆପଣମାନେ କରିପାରିବେ। ତାପରେ କଲର୍ ଚେଞ୍ଜ ଏଠି ଦେଖନ୍ତୁ, ଆଉ ଗୋଟେ ବିଭିନ୍ନ ଅଛି। ତାପରେ ଏଠି ଦେଖନ୍ତୁ, ଆପଣମାନେ ଯଦି କଲର୍କୁ ଆହୁରି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବ୍ରାଇଟନେସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଅଧିକା କଲର୍ ନାଲି, ନେଳି ଯାହା ବି ଅଛି, ଆପଣମାନଙ୍କର ଚେଞ୍ଜ କରିପାରିବେ। ତାପରେ ଚେଞ୍ଜ କରିସାରିଲା ପରେ, ଆପଣମାନେ କଲର୍ ଚେଞ୍ଜ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଆପଣମାନେ ଦେଖନ୍ତୁ, ଏଠି ଅଡ଼ିଓ ଲେଖା ହେଇଛି। ଅଡ଼ିଓରେ ଆପଣମାନେ କ୍ଲିକ୍ କରିଦେବେ। ସରି, ଅଡ଼ିଓରେ ଆପଣମାନେ କ୍ଲିକ୍ କରିବେ। ଅଡ଼ିଓରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଅଡ଼ିଓରେ କ୍ଲିକ୍ କରିବେ କେମିତି। ଏଇଟା ଅଡ଼ିଓ ଅଛି। ଆପଣମାନେ ଅଡ଼ିଓରେ ସଙ୍ଗରେ ଆପଣମାନେ କ୍ଲିକ୍ କରିବେ, କାରଣ ଆପଣମାନଙ୍କର ଯେଉଁ ଷ୍ଟୋରେଜ୍ ଅଛି ସେଠିକି ପଳେଇଯିବ। ଆପଣମାନେ ସଙ୍ଗରେ କ୍ଲିକ୍ କରିଦେବେ। ସଙ୍ଗରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଲେଖା ଯାହା ବି ଆପଣଙ୍କର ମ୍ୟୁଜିକ୍ ଦେବାର ଅଛି, ଆପଣମାନେ ଯେଉଁ ମ୍ୟୁଜିକ୍ ଦେବେ, ଆପଣମାନେ ସେ ମ୍ୟୁଜିକ୍କୁ ଆପଣମାନେ କ୍ଲିକ୍ କରିପାରିବେ। ମୁଁ କାରଣ କ୍ଲିକ୍ କରିପାରୁନି ଏଥିପାଇଁ କି କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ କ୍ଲିକ୍ କରିପାରୁନି। ସେଥିପାଇଁ ମୁଁ କରିପାରୁନି। ତ ଆପଣମାନେ ଆପଣଙ୍କ ଚଏସ୍ ଅନୁସାରେ ମ୍ୟୁଜିକ୍ ଦେଇପାରିବେ। ତ ଆଉ ଗୋଟେ କଥା, ଆପଣମାନେ ସିଧା ରେକର୍ଡ଼ିଂ ମଧ୍ୟ କରିପାରିବେ। ସିଧା ମତଲବ ଆପଣମାନେ ଏଡ଼ିଟିଂ କରିସାରିଲା ପରେ ଯାହା ଆପଣମାନେ ଦେଖୁଛନ୍ତି, ସେ ଦେଖିକି ମଧ୍ୟ ଆପଣମାନେ ବି ରେକର୍ଡ଼ିଂ କରିପାରିବେ। ଏମିତି ସବୁ ଅଛି। ଆପଣମାନେ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍କ୍ରିନ୍କୁ ବି ମଧ୍ୟ ବଡ଼ କରିପାରିବେ। ବଡ଼ କରିକି ଆପଣମାନେ ଜାଣିପାରିବେ ଯେ କେତେ କ'ଣ ରହିଛି। ତ ଏସବୁ ଏମିତି ସବୁ ଅଛି, ଆପଣମାନେ କରିପାରିବେ। ତ ଦେଖନ୍ତୁ କେମିତି ଭିଡ଼ିଓଟି ଚାଲିବ। ବର୍ତ୍ତମାନ ମୁଁ ଏଡ଼ିଟିଂ ସବୁ କରିସାରିଲି, ଆପଣମାନଙ୍କୁ ଭିଡ଼ିଓଟି ଦେଖାଇଦେବି କେମିତି ଚାଲିବ। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟି କେମିତି ଚାଲୁଛି। ଭିଡ଼ିଓ ଦେଖନ୍ତୁ, ଏମିତି ହେବ। ତ ମୁଁ ଛୋଟିଆ ଭିଡ଼ିଓଟି କରିଛି, ଆପଣମାନେ ବଡ଼ କରିପାରିବେ। ସେ ମାନେ ଯେତେ ବଡ଼ କରିପାରିବେ, ଆପଣଙ୍କ ଚଏସ୍ ଅନୁସାରେ ବଡ଼ କରିପାରିବେ ଭିଡ଼ିଓ। ତ ମୁଁ ଏଇଟା ଛୋଟ ଖାଲି ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ଛୋଟ ଭିଡ଼ିଓଟି କରିଛି। ତ ଏମିତି ଚାଲିବ। ତ ଇଏ ଆହୁରି ମଧ୍ୟ ଇଫେକ୍ଟଫୁଲ୍, ମାନେ ବହୁତ ଭଲ ହେଇପାରିବ। ଆପଣ ଡିଜାଇନ୍ ଅନୁସାରେ ଆପଣମାନେ କରିପାରିବେ, ମାନେ ବହୁତ ବଢ଼ିଆ ହେବ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଟିକେ ମାନେ ବଢ଼ିଆ କରିପାରିବେ। ମୁଁ ଖାଲି ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଖାଲି ଏଇ ଭିଡ଼ିଓଟି କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।